ଜାତିସଂଘର ବିଫଳତା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଜାତିସଂଘ ପ୍ରତିଷ୍ଠା କରାଯାଇଥିଲା। ଏହାର ମୂଳ ଲକ୍ଷ୍ୟ ଥିଲା ଆନ୍ତର୍ଜାତିକ ଶାନ୍ତି, ନିରାପତ୍ତା ଓ ସହଯୋଗ ଦେଶ ଦେଶ ମଧ୍ୟରେ ପ୍ରତିଷ୍ଠା କରିବ, କିନ୍ତୁ ଏହା ତା'ର ମୂଳ ଲକ୍ଷ୍ୟରେ ପହଞ୍ଚି ପାରିନଥିଲା। ପ୍ରଥମତଃ, ଜାତିସଂଘର ଜନ୍ମ ବେଳୁ ଏହା ଏକ ଦୁର୍ବଳ ପୋଲିଓଗ୍ରସ୍ତ ଶିଶୁ ରୂପେ ଜନ୍ମ ଲାଭ କରିଥିଲା। ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ଯଦିଓ ଏହାର ସୃଷ୍ଟିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଆମେରିକାର ବ୍ୟବସ୍ଥାପକ ସଭା କଂଗ୍ରେସ ଅଫ୍ ୟୁଏସ୍ଏ ଏଥିରେ ଆମେରିକାର ଯୋଗଦାନକୁ ଅଗ୍ରାହ୍ୟ କଲା। ୟୁରୋପୀୟ ଦେଶମାନେ କମ୍ୟୁନିଷ୍ଟ ରୁଷିଆକୁ ଏହାର ସଭ୍ୟ କରିନଥିଲେ। ଫଳରେ ବ୍ରିଟେନ୍ ଓ ଫ୍ରାନ୍ସର ଦୁର୍ବଳ କାନ୍ଧରେ ଜାତିସଂଘର ଭାର ପଡ଼ିଥିଲା। 1933 ମସିହାରେ ଜାତିସଂଘ ତ୍ୟାଗ କରି ଜର୍ମାନୀ ତା'ର ସାମ୍ରାଜ୍ୟ ୟୁରୋପରେ ବିସ୍ତାର କଲା ଓ ଜାତିସଂଘର ନିର୍ଦ୍ଦେଶକୁ ଅବଜ୍ଞା କଲା। ପରେ ପରେ ଇଟାଲୀ ଓ ଜାପାନ ତା'ର ପଦାଙ୍କ ଅନୁସରଣ କଲେ। ଆକ୍ରମଣକାରୀ ଦେଶକୁ ଶାସ୍ତି ଦେବାକୁ ଜାତିସଂଘର ସାମରିକ କ୍ଷମତା ନଥିଲା। ଫଳରେ ଜର୍ମାନୀ, ଇଟାଲୀ ଓ ଜାପାନ ଜାତିସଂଘର କୌଣସି କଟକଣା ନ ମାନି ସେମାନଙ୍କର ରାଜ୍ୟ ଜୟ ଓ ଯୁଦ୍ଧ ପରିଚାଳନା କଲେ ଓ ଜାତିସଂଘକୁ ଅବଜ୍ଞା କରୁଥିଲେ ବା ଅନ୍ଧକାରରେ ରଖୁଥିଲେ। ତୁଷ୍ଟୀକରଣ ନୀତି ଫଳରେ ଯେତେବେଳେ ହିଟଲର ଗୋଟିଏ ପରେ ଗୋଟିଏ ଅଞ୍ଚଳ ଜୟ କରୁଥିଲେ, ଇଂଲଣ୍ଡ ଓ ଫ୍ରାନ୍ସ ତାହାକୁ ଜାତିସଂଘରେ ଆଲୋଚନା ନ କରି ଜର୍ମାନୀକୁ ନୀରବ ସମର୍ଥନ ଜଣାଉଥିଲେ। ତେଣୁ ଜାତିସଂଘ କୌଣସି କ୍ଷେତ୍ରରେ କଠୋର ପଦକ୍ଷେପ ନେଇପାରିନଥିଲା। ଶାନ୍ତି ପ୍ରତିଷ୍ଠାରେ ଜାତିସଂଘର ବିଫଳତା ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ପଥ ପରିଷ୍କାର କରିଥିଲା। ଆଶୁ କାରଣ: ଜର୍ମାନୀର ପୋଲାଣ୍ଡ ଆକ୍ରମଣ। ଜର୍ମାନୀର ପୋଲାଣ୍ଡ ଆକ୍ରମଣରୁ ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହୋଇଥିଲା। ଚେକୋସ୍ଲୋଭାକିଆକୁ ଖଣ୍ଡ ଖଣ୍ଡ କରି ନିଜ ନିୟନ୍ତ୍ରଣାଧୀନ କରିବା ପରେ ହିଟଲର ଭର୍ସାଇ ସନ୍ଧିରେ ପୋଲାଣ୍ଡକୁ ଦିଆଯାଇଥିବା ପୋସେନ୍, ପଶ୍ଚିମ ପ୍ରୁସିଆ ଓ ଦେନଜିଗ୍ ବନ୍ଦର ପୋଲାଣ୍ଡଠାରୁ ପାଇବାକୁ ଅଗଷ୍ଟ 1939 ମସିହାରେ ଦାବି କଲେ। ହିଟଲର ପୋଲାଣ୍ଡ ଆକ୍ରମଣ କରିବାକୁ ଯୋଜନା କରିଥିଲେ। 31 ମାର୍ଚ୍ଚ 1939 ମସିହାରେ ଇଂଲଣ୍ଡ ଓ ଫ୍ରାନ୍ସ ଘୋଷଣା କଲେ, ଯଦି ଜର୍ମାନୀ ପୋଲାଣ୍ଡକୁ ଆକ୍ରମଣ କରେ ତେବେ ସେମାନେ ପୋଲାଣ୍ଡକୁ ସାହାଯ୍ୟ କରିବେ। ଫରାସୀ ସରକାରଙ୍କ ପ୍ରସ୍ତାବ ଅନୁଯାୟୀ ସୋଭିଏତ ରୁଷିଆ ଓ ଇଂଲଣ୍ଡ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷର ପାଇଁ କଥାବାର୍ତ୍ତା ଚାଲିଥିଲା ଯେ ଯଦି ଜର୍ମାନୀ ପୋଲାଣ୍ଡ ଆକ୍ରମଣ କରେ ତେବେ ରୁଷିଆ ଓ ଇଂଲଣ୍ଡ ପୋଲାଣ୍ଡକୁ ସାହାଯ୍ୟ କରିବେ। କିନ୍ତୁ ବ୍ରିଟେନର ରକ୍ଷଣଶୀଳ ଦଳର ସରକାରଙ୍କ ସୋଭିଏତ ରୁଷିଆ ପ୍ରତି ସନ୍ଦେହ କାରଣରୁ ଏହି ରାଜିନାମା ସମ୍ଭବ ହୋଇନଥିଲା। ରୁଷିଆ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଥିଲା। ସେ ଭାବୁଥିଲା ସେମାନେ ରୁଷିଆକୁ ଜର୍ମାନୀ ସହ ଯୁଦ୍ଧ କରିବା ପାଇଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ସୋଭିଏତ ରୁଷିଆ ଜର୍ମାନୀ ସହ 23 ଅଗଷ୍ଟ 1939 ମସିହାରେ ଏକ ଅନାକ୍ରମଣ ଚୁକ୍ତି କଲା। ଏହି ଚୁକ୍ତି ଅନୁଯାୟୀ ସେମାନେ ପରସ୍ପରକୁ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଆକ୍ରମଣ କରିବେ ନାହିଁ। ଏହା ହିଟଲରଙ୍କ ଏକ ଯୋଜନା ଥିଲା। ସେ ଚାହୁଁଥିଲେ ଜର୍ମାନୀ ପୋଲାଣ୍ଡ ଆକ୍ରମଣ କଲାବେଳେ ରୁଷିଆ ନିରପେକ୍ଷ ରହୁ, ଯାହା ତାହାକୁ ସାମରିକ ଭାବେ ସୁହାଇବ। ଜର୍ମାନୀର ପୋଲାଣ୍ଡକୁ ଭର୍ସାଇ ସନ୍ଧି ଅନୁଯାୟୀ ଦିଆଯାଇଥିବା ଅଞ୍ଚଳକୁ ଫେରସ୍ତ ଦାବିକୁ ପୋଲାଣ୍ଡର ଉତ୍ତର ପ୍ରଦାନ ପୂର୍ବରୁ 1 ସେପ୍ଟେମ୍ବର 1939ରେ ଜର୍ମାନୀ ପୋଲାଣ୍ଡ ଆକ୍ରମଣ କଲା। ଇଂଲଣ୍ଡ ଓ ଫ୍ରାନ୍ସ ଜର୍ମାନୀକୁ ପୋଲାଣ୍ଡରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଦାବି କଲେ ଓ ଜର୍ମାନୀ ଏହା ପ୍ରତ୍ୟାଖ୍ୟାନ କରିବାରୁ ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଇଂଲଣ୍ଡ ଓ ଫ୍ରାନ୍ସ ଜର୍ମାନୀ ବିରୁଦ୍ଧରେ 3 ସେପ୍ଟେମ୍ବର 1939 ମସିହାରେ ଯୁଦ୍ଧ ଘୋଷଣା କଲେ। ଏହିପରି ଭାବରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହୋଇଥିଲା। ଅକ୍ଷୟ ଶକ୍ତି ଓ ମିତ୍ର ଶକ୍ତି ମଧ୍ୟରେ ଯୁଦ୍ଧ ହେଲା। ପରେ 1941 ମସିହାରେ ଜର୍ମାନୀର ରୁଷିଆ ଓ ଜାପାନର ଆମେରିକାର ହାୱାଇ ଦ୍ୱୀପରେ ଥିବା ନୌବନ୍ଦର ଉପରେ ଆକ୍ରମଣ ଫଳରେ ରୁଷିଆ ଓ ଆମେରିକା ମିତ୍ର ଶକ୍ତି ସହ ସହଯୋଗ ଦେଇ ଜର୍ମାନୀ, ଇଟାଲୀ ଓ ଜାପାନ ବିରୁଦ୍ଧରେ ଏହି ଯୁଦ୍ଧରେ ଅଂଶଗ୍ରହଣ କଲେ। ଏହା ଫଳରେ ମିତ୍ର ଶକ୍ତିର ଶକ୍ତି ବୃଦ୍ଧି ଘଟିଲା। 1945 ମେ ମାସରେ ଜର୍ମାନୀ ଆତ୍ମସମର୍ପଣ କଲା। 1945 ଅଗଷ୍ଟ 6 ଓ 9 ତାରିଖରେ ଜାପାନରେ କ୍ରମାନ୍ୱয়ে ହିରୋସୀମା ଓ ନାଗାସାକି ସହର ଉପରେ ଆମେରିକା ପରମାଣୁ ବୋମା ବିସ୍ଫୋରଣ କରି ଧ୍ୱଂସ କରିଦେଲା। ଫଳରେ ଜାପାନ ସେପ୍ଟେମ୍ବର 2 ତାରିଖ 1945 ମସିହାରେ ଆତ୍ମସମର୍ପଣ କଲା। ଏହା ପୂର୍ବରୁ 1943 ମସିହାରେ ଇଟାଲୀ ମିତ୍ରଶକ୍ତିଙ୍କ ଦ୍ୱାରା ପରାଜିତ ହୋଇସାରିଥିଲା। ଏହିପରି ଭାବରେ ଦ୍ୱିତୀୟ ବିଶ୍ୱଯୁଦ୍ଧର 6 ବର୍ଷର ଭୟାବହତାର ଅବସାନ ଘଟିଲା ଓ ପୃଥିବୀର ଭୟଭୀତ ଜନସାଧାରଣ ଶାନ୍ତିର ନିଶ୍ୱାସ ମାରିଲେ ଓ ଏକ ନୂତନ ବିଶ୍ୱ ବ୍ୟବସ୍ଥା କରିବା ପାଇଁ ଆଗଭର ହେଲେ। ଏହି ପ୍ରଚେଷ୍ଟାର ଫଳାଫଳ ହେଲା ଜାତିସଂଘର ଧ୍ୱଂସ ସ୍ତୂପ ଉପରେ ମିଳିତ ଜାତିସଂଘର ଜନ୍ମ ଓ ବିକାଶ।